ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାରୁଡ଼େକୁ। ଦେଖନ୍ତୁ, ଏଇଟା ହେଉଛି ମୁଁ ଅଲରେଡ଼ି ଏଯାଏ ବି ଟ୍ରାଭେଲ୍ରେ ଅଛି। ମୁଁ 12:00 ପରେ ଯାଇ ଘରେ ପହଞ୍ଚିବି, ତଥାପି ଗୋଟେ ଗୋଟେ ମୁଁ ଅପଲୋଡ଼୍ କରୁଛି ସେ ଭିତରେ ଯେତିକି ବି ଟାଇମ୍ ମିଳୁଛି। ଇଏ ହେଉଛି କେମିଷ୍ଟ୍ରି ବଟାନିକାଲଜିରେ ନେଇକି ଆସିଛି। ଓକେ, ଦେଖନ୍ତୁ, ମୁଁ ଇଂଲିଶ ଓଡ଼ିଆ ଅପଲୋଡ଼୍ କରିଥିଲି, ମାନେ 2 ଘଣ୍ଟା ଲାଗିଲା ଅପଲୋଡ଼୍ ହେବା ପାଇଁ, ବହୁତ ଲେଟ୍ ହେଉଛି। ତଥାପି ମୁଁ ଟ୍ରାଏ କରୁଛି, ଏଇଟା କେବେ ଜାଣିନି ରାତିରେ ଅପଲୋଡ଼୍ ହେବ କି ସକାଳୁ ଅପଲୋଡ଼୍ ହେବ। ଦେଖନ୍ତୁ, ଇଏ ହେଉଛି କେମିଷ୍ଟ୍ରିର ଫିଜିକ୍ସ, ଫିଜିକ୍ସ ଆଉ ମ୍ୟାଥ୍ର ନେକ୍ସଟ କରିବା। ଓକେ, କେମିଷ୍ଟ୍ରି ଆଗେ କରିଦେଇଛି, ଯେଉଁମାନେ PCM ଆଉ CBSE ବହୁତ ପିଲା ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଦି ଆରେଞ୍ଜମେଣ୍ଟ ଅଫ୍ ଦି ଫଲୋଇଂ ଇନ୍ ଦ ଇନକ୍ରିଜିଂ ଅର୍ଡ଼ର ଅଫ୍ ଦିଆର ମାସ୍, ଆର୍ କରେକ୍ଟ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ମାସ୍ର ଯେଉଁଟା, ଓକେ, ତା'ର କରେକ୍ଟ ଆନ୍ସର୍ ହେଉଛି ସି ହେବ ଆର୍ କରେକ୍ଟ ଆନ୍ସର୍। ଓକେ, ଫାର୍ଷ୍ଟ ହେଉଛି ଏଇଟା ଅଧିକ, ଏଇଟା ରହିବ, ତା'ପରେ ଏଇଟା ରହିବ, ତା'ପରେ ଏଇଟା, ତା'ପରେ ଏଇଟା। ଓକେ, ସୋ ସି ହେଉଛି ଆର୍ କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ସେଟ୍ ଅଫ୍ ଆଟମିକ୍ ନମ୍ବର କରେକ୍ଟଲି ଡିଫାଇନ୍ ୱାନ୍ ଇଲେକ୍ଟ୍ରନ୍ ଇନ୍ ଆଟମିକ୍ ରେଡି N2L0। ଓକେ, ସୋ ଆର୍ କରେକ୍ଟ ଆନ୍ସର୍ ହେଉଛି କ'ଣ ନା, ଆର୍ କରେକ୍ଟ ଆନ୍ସର୍ ହେଉଛି ଡି ହେଉଛି ଆର୍ କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା ଯେଉଁ ପ୍ରଡ଼କ୍ଟ, କ'ଣ ପ୍ରଡ଼କ୍ଟ ବାହାରେ ବୋଲି କହିଛି, ଆର୍ କରେକ୍ଟ ଆନ୍ସର୍ କ'ଣ ହେବ, ଆର୍ କରେକ୍ଟ ଆନ୍ସର୍ ହେଉଛି ଡି ହେବ ଆର୍ କରେକ୍ଟ ଆନ୍ସର୍। ଓକେ, ସୋ ଡି ହେଉଛି ଆର୍ କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ 43 ଗଲା ଡି। ତା'ପରେ ଦେଖନ୍ତୁ ଏଇଟା ଦେଇଛି, ହୁଇଚ୍ ଅଫ୍ ଦି ଫଲୋଇଂ ରୁଲ୍ ଏକ୍ସପ୍ଲେନ୍ ଦି ପ୍ରେଜେନ୍ସ ଅଫ୍ ମ୍ୟାକ୍ସିମମ୍ ନମ୍ବର ଅଫ୍ ଅନ୍ପେଡ଼୍ ଇଲେକ୍ଟ୍ରୋନ୍ ଇନ୍ ଗିଭେନ୍ ସଲ୍ୟୁସନ୍। ଏଇଟା କେଉଁ ରୁଲ୍, ଏଇଟା ଅପଡ଼େଟ୍ ରୁଲ୍ ନୁହେଁ, ଏଇଟା ହେଉଛି ହଣ୍ଟ୍ସ ରୁଲ୍। ଓକେ, ହଣ୍ଟ୍ସ ରୁଲ୍ ହେଉଛି କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତା'ପରେ ଏଠାରେ କ'ଣ ଦେଇଛି, ଏଠି ଦେଇଛି ଯେଉଁ ଏଇଟା ଗୋଟେ ଇଏ ଦେଇଛି, ସେଟା ଦେଇଛି ଆଟ୍ ଇକ୍ୱିଲିବ୍ରିୟମ୍ ଇଫ୍ ଦ ପ୍ରେଜେନ୍ସ ଇଜ୍ ଇନକ୍ରିଜ୍ ଏଇଟା କନଷ୍ଟାଣ୍ଟ ଟେମ୍ପରେଚର୍ ଦେୟାର ୱିଲ୍ ବି ଇନକ୍ରିଜ୍ ଇନ୍ ନମ୍ବର ଅଫ୍ ମଲିକୁଲ୍ସ। ଓକେ, ଏଇଟାର ଆର୍ କରେକ୍ଟ ଆନ୍ସର୍ କ'ଣ ହେବ, ବୋଥ୍ ହେବ ଆର୍ କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତା'ପରେ କରେକ୍ଟ ଅର୍ଡ଼ର ଅଫ୍ ଇଲେକ୍ଟ୍ରୋନ୍ ଆଫିନିଟି, ଏଇଟା ମୁଁ ପଢ଼େଇଥିଲି ଆପଣଙ୍କୁ, ଇଲେକ୍ଟ୍ରୋନ୍ ଆଫିନିଟି, ଏଇଟା ହେଉଛି ଆର୍ କରେକ୍ଟ ଆନ୍ସର୍ ହେବ ସି। ତା'ପରେ ଦେଖ, ଏଇଟା ଗୋଟେ ବାହାର କରିବାକୁ ଦେଇଛି, ଏଇଟା ଗୋଟେ ସଲ୍ୟୁସନ୍ ବାହାର କରିବାକୁ ଦେଇଛି, ଏଇଟା ମୁଁ ବାହାର କରିନି। ଓକେ, ଏଇ 47 ନମ୍ବରଟା ଛାଡ଼ି ଦିଅନ୍ତୁ, ମୁଁ କରିନି କାରଣ ଏଠି ସୁବିଧା ନାହିଁ ମୋର, ସେ ତଥାପି ମୁଁ ମାନେ ଟାଇମ୍ ବି ନାହିଁ, ସୋ ସେଥିପାଇଁ କରିନି। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରିଆକ୍ସନ୍ ଇନ୍ ହେଉଛି ଟୁ କମ୍ପାଉଣ୍ଡ ଏକ୍ସଚେଞ୍ଜ ଦେୟାର ଆୟନ୍ ଟୁ ଫର୍ମ ଟୁ ନ୍ୟୁ କମ୍ପାଉଣ୍ଡ, ଏଇଟା ହେଉଛି ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଓକେ, ସି ହେଉଛି ଆର୍ କରେକ୍ଟ ଆନ୍ସର୍। ଆସନ୍ତି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହେଉଛି ଦି ଫଲୋଇଙ୍ଗ ସ୍ପେସିସ୍ ଲେଫ୍ଟ ଟୁ ରାଇଟ୍ ଇନ୍ ଇନକ୍ରିଜ୍ ଆୟନିକ୍ ରେଡି, ସୋ ଆୟନିକ୍ ରେଡ଼ିରେ ଆର୍ କରେକ୍ଟ ଆନ୍ସର୍ ହେବ ଡି ହେଉଛି ଆର୍ କରେକ୍ଟ ଆନ୍ସର୍। ଓକେ, ସୋ ଏଇଟା ଦେଖନ୍ତୁ ଆୟନିକ୍ ରେଡ଼ିର ଡି ହେଉଛି କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ କରେକ୍ଟ ଅର୍ଡ଼ର ଅଫ୍ ଷ୍ଟାବିଲିଟି ଅଫ୍ କାର୍ବୋନେସନ୍, ଆ ଭିତରୁ କେଉଁଟା କାର୍ବୋନେସନ୍ କେଉଁଟା ହେଉଛି କରେକ୍ଟ ଆନ୍ସର୍, ଆର୍ କରେକ୍ଟ ଆନ୍ସର୍ ଦେଖନ୍ତୁ ଏଇଟା, ଏଇଟାର କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ଡି। ଓକେ, ସୋ ଡି ହେଉଛି ଆର୍ କରେକ୍ଟ ଆନ୍ସର୍। ଓକେ, ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତା'ପରେ ଏକର୍ଡିଂ ଟୁ VSEPR ଥିଓରି, ସେପ୍ ସେପ୍ ପଚାରିଛି, ସେପ୍ଟା ହେଉଛି ସ୍କୋୟାର୍ ପ୍ଲାନର୍ ସ୍କୋୟାର୍। ଓକେ, ଏଇଟା ଯିଏ ସ୍କୋୟାର୍ କରିଛନ୍ତି ତା'ର କରେକ୍ଟ ଆନ୍ସର୍। ତା'ପରେ ଦେଇଛି ଦି ଆଲକାଲାଇନ୍ ଆଲକେନ୍ ଅପଟେଣ୍ଡ ବାଇ ଦି ଇଲେକ୍ଟ୍ରୋଲିସିସ୍ ଅଫ୍ ଏକ୍ୱେସ୍ କନ୍ସେଣ୍ଟ୍ରେଟେଡ୍ ସଲ୍ୟୁସନ୍, ଏଇଟା ହେଉଛି C2H6। ଓକେ, ଆଉ ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ଯଦି C2H6 ବି ହେଇଥାନ୍ତା କରେକ୍ଟ ଆନ୍ସର୍ ହେଇଥାନ୍ତା। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆର୍ କରେକ୍ଟ ଆନ୍ସର୍ କ'ଣ ହେବ, ଆର୍ କରେକ୍ଟ ଆନ୍ସର୍ ଦେଖ ସି ହେବ ଆର୍ କରେକ୍ଟ ଆନ୍ସର୍। ଓକେ, ତା'ପରେ ଦେଖନ୍ତୁ ଅକ୍ସିଡ଼େସନ୍ ନମ୍ବର କେଉଁଟା ଭୁଲ୍ ପଚାରିଛି। ଓକେ, ଆ ଭିତରୁ ଯଦି ଫଲୋଇଂ ଇଜ୍ ନଟ୍ କରେକ୍ଟ ପଚାରିଛି। ଓକେ, ଏଇଟା ସବୁବେଳେ ମନେ ରଖୁଥିବ ହାଇଡ୍ରୋଜେନ୍ର 1, ଫ୍ଲୋରିନ୍ର -1। ଓକେ, କିନ୍ତୁ ତା'ପରେ ହେଉଛି ଏଇଟା ସିଟା ବି କରେକ୍ଟ, ଆର୍ ବି ହେଉଛି ଭୁଲ୍। ଓକେ, ସୋ ବିଟା ହେଉଛି ଆର୍ କରେକ୍ଟ ଆନ୍ସର୍, ଆର୍ କରେକ୍ଟ ଆନ୍ସର୍ କେଉଁଟା, ନା ବି ହେଉଛି ଆର୍ କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ ଏକର୍ଡ଼ିଂ ଟୁ ସ୍ପେସିସ୍ ଅଫ୍ H3 ଏଇଟାର ହାଇବ୍ରିଡ଼େସନ୍ ହେଲେ ଆର୍ କରେକ୍ଟ ଆନ୍ସର୍, SP2 ହାଇବ୍ରିଡ଼େସନ୍ କେଉଁଟା ଯାଉଛି, ଏଇଟା ଯାଉଛି କରେକ୍ଟ। ଓକେ, ସେଣ୍ଟ୍ରାଲ୍ ଆଟମ୍। ତା'ପରେ ମିନେରାଲ୍ ଅଫ୍ ଆଇରନ୍, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ପକେଇ ଦେଇଛି ପୁରା, ହେମାଟାଇଟ୍ ମ୍ୟାଗ୍ନେଟ୍ ଆଣ୍ଡ ମ୍ୟାଗ୍ନେଟାଇଟ୍ ହେଉଛି ଆର୍ କରେକ୍ଟ ଆନ୍ସର୍। ତା'ପରେ ଦେଖନ୍ତୁ ନେକ୍ସଟ, ନେକ୍ସଟ ହେଉଛି ସଲିବିଲିଟି ପ୍ରଡ଼କ୍ଟ ସେ ପଚାରିଛି। ଓକେ, ସୋ ଆର୍ କରେକ୍ଟ ଆନ୍ସର୍ ହେଉଛି D3HgPO4-3-, ବହୁତ ଇଜି କ୍ୱେଶ୍ଚିନ୍। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କାଲକୁଲେସନ୍ ପ୍ରୋସେସ୍ ପଚାରିଛି, କାଲକୁଲେସନ୍ ମାନେ କ'ଣ ନା, କାର୍ବନ୍ ଅକ୍ସାଇଡ଼୍ ବାହାରକୁ ଯିବ। ଓକେ, ସୋ ଡି ହେଉଛି ଆର୍ କରେକ୍ଟ ଆନ୍ସର୍। ତା'ପରେ IUPAC ନେମ୍ ପଚାରିଛି, ଏଇଟାର ଆର୍ କରେକ୍ଟ ଆନ୍ସର୍ ହେବ 3BRO2 ନାଇଟ୍ରୋ। ଓକେ, B
ବ୍ୟୁଟେନିକ୍ ଆସିଡ଼, ଏଇଟା ତ ବ୍ୟୁଟେନିକ୍ ଆସିଡ଼, ଏଇଟା ଆଖି ମୁଁ ଯିଏ ସବୁ ଜଣାପଡ଼ିଯାଉଛି, ଏଇଟା ତ କେବେ ବି ହେବନି ବ୍ୟୁଟେନିକ୍ ଆସିଡ଼, କିନ୍ତୁ 3 bromo 2 nitro ହେବ। ସେଥିରେ ସେ ସ୍ମଲ୍ ଡ୍ରପ୍ ଅଫ୍ ଲିକ୍ୱିଡ୍ ଇନ୍ ଇଜ୍ ସ୍ପେରିକାଲ୍ ଇନ୍ ସେପ୍ ଡ୍ୟୁ ଟୁ ଡ୍ୟାସ୍, ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ସର୍ଫେସ୍ ଟେନ୍ସନ୍ ଯୋଗୁଁ ହୋଇଥାଏ। ଓକେ, ଆସନ୍ତା ନେକ୍ସଟ। ନେକ୍ସଟ ହେଇଛି ଗ୍ଲାସିୟସ୍, ଗ୍ୟାସିୟସ୍ ପ୍ଲାଣ୍ଟସ୍ ଗ୍ରୋଥ୍ ରେଗୁଲେଟର୍ଟା କ'ଣ, ଏଇଟା ହେଉଛି ଏଥିଲିନ୍, ଆର୍ କରେକ୍ଟ। ଓକେ, ଆସନ୍ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅକ୍ସିନ୍ ଇଜ୍ ନଟ୍ ଇନଭଲ୍ଭଡ଼ ଇନ୍ ଡ୍ୟାସ୍, ଏଇଟା ହେଉଛି ଇଣ୍ଡ୍ୟୁସିଂ ଡର୍ମାନ୍ସି, ବି ହେଉଛି ଆର୍ କରେକ୍ଟ। ତାପରେ ଦେଇଛି ଦ ଓପଲ୍ ଅଫ୍ ଆଞ୍ଜିଓସ୍ପର୍ମ ଇଜ୍ ଇକ୍ୱାଲେଣ୍ଟ ଟୁ ଡ୍ୟାସ୍। ଓକେ, ସୋ ଆର୍ କରେକ୍ଟ ଆନ୍ସର୍ ହେଉଛି ସି ହେଉଛି ଆର୍ କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଉଛି ଇନ୍ ଭେଜିଟେଟିଭ୍ ପ୍ରୋପାଗେସନ୍ କଟିଂ ଆର୍ ମୋଷ୍ଟଲି ଟେକନ୍ ଫ୍ରମ୍ ଦ ରୁଟ୍ ଆଉ ଷ୍ଟେମ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫଙ୍କସନାଲ୍ ମେଗାସ୍ପୋର୍, ମେଗାସ୍ପୋର୍ଟା ଏଇଟା ଦେଇଛି ଯେଉଁ, ଏଇଟା ଦେଖ ଓବୁଲ୍ ହେବ ନାହିଁ, ଏଇଟା ଯଦି ଓଲ୍ଟାରେ ଦେଇଥାନ୍ତା ଓବୁଲ୍ ହେଇଥାନ୍ତା, ଏଇଟା ହେବ ଏମ୍ବ୍ରିଓ ସାକ୍। ତାପରେ ଦେଖନ୍ତୁ ଆର୍ଚିଗୋନିୟମ୍ ଇଜ୍ ଆବସେଣ୍ଟ ଇନ୍, ଏଇଟା ହେଉଛି କେଉଁଠି, ଏଇଟା ହେଉଛି ଆବସେଣ୍ଟ କେଉଁଠି, ଏଇଟା ଇଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଇଛି ଇନ୍ କମ୍ପାରିଜନ୍ ୱିଥ୍ କେମିଟୋଫାଇଟ୍, ଏଇଟା କରେକ୍ଟ ଆନ୍ସର୍, ସ୍ମଲର୍ ବଟ୍ ଲାର୍ଜର୍ ସେକ୍ସ ଅର୍ଗାନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦି ପ୍ଲାଣ୍ଟ ଗ୍ରୁପ୍ ହାଭ୍ ହାବିଟାଣ୍ଟ ବୋଥ୍ ଅନ୍ ଲ୍ୟାଣ୍ଡ ଆଉ ୱାଟର୍, ଏଇଟା ପ୍ରାୟଫାଇଟା। ତାପରେ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ପ୍ରୋଭାଇଡ଼େଡ଼୍ ବାଇ ହ୍ୱିଟକର୍, ଏଇଟା ତ 5 kingdom କ୍ଲାସିଫିକେସନ୍। ତାପରେ ଦି ସାଇଜ୍ ଅଫ୍ ଷ୍ଟେମ୍ ଇନକ୍ରିଜ୍ ଇନ୍ ୱିଥ୍, ଏଇଟା ବି ଲାଟ୍ରାଲ୍। ଓକେ, ଏଇଟା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଲ୍ ହାଭିଂ ପୋଟେନ୍ସିଆଲ୍ ଟୁ ପ୍ରଡ୍ୟୁସ୍ ଆଟ୍ ଦି ଡିଫରେନ୍ସିଏଟେଡ଼୍ ସେଲ୍ ଅଫ୍ ଏ ପ୍ଲାଣ୍ଟ, ଏଗାର ଟୋଟିପେଟେଣ୍ଟ, ଏଇଟା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଏଇଟା ବି ୟେଲୋ, ୟେଲୋ ରାଉଣ୍ଡ, ଏଇଟା କରେକ୍ଟ ଆନ୍ସର୍। ତାପରେ ଇନକମ୍ପ୍ଲିଟ୍ ଡୋମିନାନ୍ସ 1:2:1 ରେସିଓ, ଏଇଟା ହେଲା F2 ଜେନେରେସନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ ଦି ଏଜେଣ୍ଟ ଦ୍ୟାଟ୍ କଜ୍ ଡିଜିଜ୍ ଇନ୍ ହୋଷ୍ଟ ବାଇ ଦି ପର୍ସିଷ୍ଟାଣ୍ଟ ଆସୋସିଏସନ୍, ଏଇଟା ଏଇଟା କରେକ୍ଟ ଆନ୍ସର୍, ସି ହେଉଛି କରେକ୍ଟ ଆନ୍ସର୍, ସିମ୍ବିଓନ୍। ତାପରେ ଲେଟ୍ ବ୍ଲାଇଟ୍ ଅଫ୍ ପଟାଟୋ, ଏଇଟା ବି କରେକ୍ଟ ଆନ୍ସର୍, ବାଇଟ୍ ଅଫ୍ ଥୋରା। ତାପରେ ହେଉଛି ଏଣ୍ଡୋଡର୍ମିସ୍ ଇଜ୍ ଅଲୱେଜ୍ ଆବସେଣ୍ଟ ଇନ୍ ଡ୍ୟାସ୍, ଏଇଟା ବି କରେକ୍ଟ, ମନୋକଟ। ତାପରେ ଦେଖନ୍ତୁ ଦି ଫୁଡ୍ ସିନ୍ଥେସାଇଜିଂ ଟିସ୍ୟୁ, ଏଇଟା ହେଉଛି ଆର୍ କରେକ୍ଟ ଆନ୍ସର୍ ହେଉଛି, ଏଇଟା କ'ଣ ନା କ୍ଲୋରୋନଚାଇମା। ଓକେ, ଏଇଟା କଲେନଚାଇମା ନୁହଁ, ଏଇଟା କ୍ଲୋରୋନଚାଇମା, କ୍ଲୋରୋଫିଲ୍ ଯେଉଁଟା ଆପଣ ଜାଣିଥିବେ। ତାପରେ ହିଲ୍ ରିଆକ୍ସନ୍, ହିଲ୍ ରିଆକ୍ସନ୍ କ'ଣ ଦେଇଛି, ହିଲ୍ ରିଆକ୍ସନ୍ ଟେକ୍ସ ପ୍ଲେସ୍ ଇନ୍ ଦ କ୍ଲୋରୋପ୍ଲାଷ୍ଟ ଇନ୍ ଦ ଡ୍ୟାସ୍, ଆବସେଣ୍ଟ ନା ପ୍ରେଜେଣ୍ଟ, ନା ଆବସେନ୍ସ ଅଫ୍ ସୁଇଟେବୁଲ୍ ଇଲେକ୍ଟ୍ରନ୍ ଆକ୍ସେପ୍ଟର, ନା ପ୍ରେଜେନ୍ସ ଅଫ୍ ସୁଇଟେବୁଲ୍ ଇଲେକ୍ଟ୍ରନ୍। ଓକେ, ଆର୍ କରେକ୍ଟ ଆନ୍ସର୍ ହେଉଛି ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଇଛି ଷ୍ଟୋମାଟା ଅଫ୍ କ୍ୟାମ୍, ଏଇଟାର ଏଇଟା ସବୁବେଳେ ଜାଣିଥିବେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଓପନ୍ ଡ୍ୟୁରିଂ ଦି ନାଇଟ୍, କ୍ଲୋଜ୍ ଆଟ୍ ଦି ଡେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଦେଖନ୍ତୁ C6H12O6ରେ କେତେଟା ଦେଇଛି ୱାଟର୍ ମଲିକ୍ୟୁଲ, ଦେଖ ୱାଟର୍ ମଲିକ୍ୟୁଲ, 1 minute, ୱାଟର୍ ମଲିକ୍ୟୁଲ ଯିଏ ବି ଏଠି କରିଛନ୍ତି, ଏଠି ଦେଖ C6H12O6 12H2O ନୁହେଁ, 6H2O, 6 ହେଉଛି ଆର୍ କରେକ୍ଟ ଆନ୍ସର୍। ଓକେ, ସୋ ୱାଟର୍ ମଲିକ୍ୟୁଲ 6 ହେଉଛି କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ମାନେ ଆପରେ ନେକ୍ସଟ ମୁଁ ଫିଜିକ୍ସ କେମିଷ୍ଟ୍ରି ଜୁଲୋଜିରେ ଅପଲୋଡ଼ କରିବି, ବହୁତ ଲମ୍ବା ହୋଇଯାଉଛି ଭିଡ଼ିଓ, ସେଥିପାଇଁ ଅପଲୋଡ଼ ଲେଟ୍ ହେଉଛି। ସୋ ଫ୍ରେଣ୍ଡସ୍ ଥ୍ୟାଙ୍କ ୟୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ ଟିକେ କରିବେ। ଓକେ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ।